ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଜାଣିଛନ୍ତି କି ଆଗକୁ ଆସୁଛି ଦଶହରା। ତ ଦଶହରାର 2 ଦିନ ପୂର୍ବରୁ ଆମେ ଆରତ ଆଉ ମୁଁ ବାହାରି ପଡ଼ିଥିଲୁ ଭୁବନେଶ୍ୱର। ତ ଏଇଠି ଫାଇନାଲି ଆମକୁ ଟିକେ ପଛ ସିଟ୍ଟି ମିଳିଥିଲା। ତ ପଛ ସିଟ୍ଟି ମିଳିଥିଲା, ହେଲେ ଆମକୁ ବି ବହୁତ ଏନ୍ଜୟ ଲାଗୁଥିଲା, କାରଣ ସିଟ୍ ମିଳିବାଟା ଯେହେତୁ ବହୁତ କଷ୍ଟକର ଦଶହରା ଟାଇମ୍ରେ। ତ ଆମକୁ ସିଟ୍ ମିଳି ସାରିଲା ପରେ ଆମେ ତ ଚାଲିଲୁ ଦଶହରା ବୁଲିବା ପାଇଁ। ଆଉ ହଁ, ଆପଣମାନେ ଦଶହରା ବୁଲିବାକୁ ଗଲେଣି କି ନାହିଁ, କମେଣ୍ଟରେ ନିହାତି ଭାବରେ କହିଦେବେ। ତ ଫାଇନାଲି କିଛି ସମୟ ଆଉ 4 ଘଣ୍ଟାର ସଫର ପରେ ଆମେ କିଛି ସମୟ ପରେ ଆସିକି ପହଞ୍ଚିଗଲୁ ବରମୁଣ୍ଡାରେ। ତ ଆମର ବରମୁଣ୍ଡା ବସଷ୍ଟାଣ୍ଡ ଦେଖିବାକୁ କିଛି ଏଇ ଟାଇପ୍ର। ଆପଣମାନଙ୍କୁ କହିବାକୁ ପଡ଼ିବନି, ଆପଣମାନେ ତ ଦେଖିଥିବେ। ତ ଏଠି ଲେଟ୍ ନ କରି ସିଧାସଳଖ ଏଣ୍ଟ୍ରି ମାରିଥିଲୁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରକୁ। ତ ବସଷ୍ଟାଣ୍ଡ ଭିତରକୁ ଆସିକି ମୁଁ ମୁହଁକୁ ଧୁଆ ଧୁଆ ଧୋଇ କରିସାରିଲା ପରେ କିଛି ସମୟ ପରେ ଆମେ ଆସିକି ପହଞ୍ଚିଗଲୁ ମଣ୍ଡପ ପାଖରେ। ତ ବରମୁଣ୍ଡାର ମଣ୍ଡପଟା ଦେଖିବାକୁ କିଛି ଏଇଭଳି ଭାବରେ ଥିଲା। ତ ମୋତେ ଭାଇ ବହୁତ ସୁନ୍ଦର ହିଁ ଲାଗିଲା। ଯେହେତୁ ଗହଳି କମ୍ ଥିଲା, ଆମକୁ ମାଆକୁ ଦର୍ଶନ କରିବାକୁ କିଛି ସହଜ ହିଁ ପଡ଼ିଗଲା। ତ ଏଠିକାର ମୂର୍ତ୍ତି ତ ମୋତେ ଭାଇ ବହୁତ ଭଲ ହିଁ ଲାଗିଲା। ତ ମାଆଙ୍କଠୁ ଆଶୀର୍ବାଦ ନେଇ ସାରିଲା ପରେ ବରମୁଣ୍ଡା ମେଢ଼କୁ ବାଏ ବାଏ କରିକି ଆମେ ଆସିଗଲୁ। ତ ଦେଖିବା ଆଉ ନେକ୍ସଟ ପାର୍ଟରେ ଆମେ କେଉଁ କେଉଁ ଜାଗା ବୁଲିଲୁ। ରହିଲୁ, ରାଧେ ରାଧେ, ଜୟ ଜଗନ୍ନାଥ।